ଗୋଟିଏ ଫିଲ୍ମକୁ ନେଇ ଦୁଇ ଦୁଇଟା ବିବାଦ, ଆଉ ଶେଷରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ନିବେଦନ। ଚାରିଧାମ ଫିଲ୍ମର କାହାଣୀ କେବଳ ସିନେମାର କାହାଣୀ ନୁହେଁ, ବରଂ ଏହା ଭିତରେ ଆସ୍ଥା, ରାଜନୀତି ଆଉ ବ୍ୟବସାୟର ଏକ ଜଟିଳ ଖେଳ ଲୁଚି ରହିଛି। ତେବେ ଆସନ୍ତୁ ବୁଝିବା, ଏହି ବିବାଦର ନିଆଁ ପ୍ରକୃତରେ କେମିତି ଆଉ କାହିଁକି ଲାଗିଲା। କଥାଟା ଆରମ୍ଭ ହୁଏ ଏହି ଗୋଟିଏ ବଡ଼ ପ୍ରଶ୍ନରୁ। ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା ଯେ ଜଣେ ସୁପରଷ୍ଟାରକୁ ନିଜ ଫିଲ୍ମ ବଞ୍ଚେଇବା ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବାକୁ ପଡ଼ିଲା? ଏହାର କାରଣ ଭିତରେ ହିଁ ପୂରା ଘଟଣାର ରହସ୍ୟ ଲୁଚି ରହିଛି। ଆଉ ଏହି ଘଟଣାର କେନ୍ଦ୍ରରେ ଅଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ସେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଜାରି କରି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କଲେ। କିନ୍ତୁ କାହିଁକି? କାରଣ ତାଙ୍କର ଫିଲ୍ମ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟି ବଡ଼ ସମସ୍ୟାର ସାମ୍ନା କରୁଥିଲା। ହଁ, ଚାରିଧାମ ଫିଲ୍ମଟି ଏକା ସାଙ୍ଗରେ ଦୁଇଟି ଅଲଗା ଅଲଗା ଦିଗରୁ ସମସ୍ୟାରେ ଛନ୍ଦି ହୋଇ ପଡ଼ିଥିଲା। ଗୋଟିଏ ପଟେ ଥିଲା ଧାର୍ମିକ ଭାବନାକୁ ନେଇ ବିବାଦ, ଆଉ ଅନ୍ୟ ପଟେ ଥିଲା ସିନେମା ହଲ୍ରେ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବାର ଲଢ଼େଇ। ଆସନ୍ତୁ, ପ୍ରଥମେ ପ୍ରଥମ ବିବାଦ ବିଷୟରେ କଥା ହେବା। ତେବେ ପ୍ରଥମ ସମସ୍ୟାଟା ଆରମ୍ଭ ହେଲା ଫିଲ୍ମର ନାଁକୁ ନେଇ। ଗୋଟେ ପଟେ ଥିଲା କୋଟି କୋଟି ଲୋକଙ୍କର ଧାର୍ମିକ ଆସ୍ଥା, ଆଉ ଆରପଟେ ଥିଲା ଏକ ସିନେମାର ବ୍ୟାବସାୟିକ ନାଁ। ଆଉ ଏଇଠୁ ହିଁ ଟକ୍କର ଆରମ୍ଭ ହେଲା। ଦେଖନ୍ତୁ, ଏହି ବିବାଦର ଗଭୀରତାକୁ ବୁଝିବା ପାଇଁ ଚାରି ଧାମ ଶବ୍ଦର ମହତ୍ତ୍ୱକୁ ବୁଝିବାକୁ ପଡ଼ିବ। ଏହା କେବଳ କିଛି ସ୍ଥାନର ନାଁ ନୁହେଁ, ଏହା କୋଟି କୋଟି ହିନ୍ଦୁଙ୍କର ବିଶ୍ୱାସ, ଆସ୍ଥା ଆଉ ଜୀବନର ଏକ ପବିତ୍ର ଲକ୍ଷ୍ୟ ସହିତ ଜଡ଼ିତ। ଏଠି ହିଁ ଦେଖନ୍ତୁ ସଂଘର୍ଷର ପ୍ରକୃତ କାରଣ। ଗୋଟିଏ ପଟେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଏକ ପବିତ୍ର ଆଧ୍ୟାତ୍ମିକ ଯାତ୍ରା, ଆଉ ଅନ୍ୟ ପଟେ ସେହି ନାଁକୁ ଏକ ବ୍ୟାବସାୟିକ ଫିଲ୍ମର ଟାଇଟଲ ଭାବେ ବ୍ୟବହାର କରିବା। ବିରୋଧ କରୁଥିବା ଲୋକଙ୍କ କହିବା କଥା ଥିଲା ଯେ ଏହା ତାଙ୍କ ଧାର୍ମିକ ଭାବନାକୁ ସିଧାସଳଖ ଆଘାତ ଦେଉଛି। ଆଉ ଯେମିତି ସବୁବେଳେ ହୁଏ, ଏହି ଧାର୍ମିକ ବିବାଦର ନିଆଁରେ ରାଜନୀତିର ଘିଅ ପଡ଼ିଲା। ଯେତେବେଳେ କିଛି ବଡ଼ ବଡ଼ ରାଜନେତା ଏହି ପ୍ରସଙ୍ଗରେ ମୁହଁ ଖୋଲିଲେ, ଏହା ଆଉ କେବଳ ଧର୍ମର କଥା ହୋଇ ରହିଲା ନାହିଁ, ବରଂ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଗଲା। ଏହି ବିରୋଧ କେତେ ଗମ୍ଭୀର ଥିଲା, ତାହା କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ଏହି କଥାରୁ ସ୍ପଷ୍ଟ ହୋଇଯାଏ। ସେ ଏହାକୁ ସିଧାସଳଖ ଓଡ଼ିଆ ଅସ୍ମିତାର ଅପମାନ ବୋଲି କହିଥିଲେ। ମାନେ, ଏବେ କଥାଟା ଧର୍ମରୁ ଆଗକୁ ବଢ଼ି ସଂସ୍କୃତି ଆଉ ଆଞ୍ଚଳିକ ଗର୍ବର ପ୍ରସଙ୍ଗ ହୋଇସାରିଥିଲା। ତେବେ ନାଁକୁ ନେଇ ବିବାଦ ତ ଚାଲିଥିଲା, କିନ୍ତୁ ଏତିକିରେ କ'ଣ ସମସ୍ୟା ସରିଥିଲା? ନା, ଦ୍ୱିତୀୟ ସଂଘର୍ଷ ଥିଲା ଆହୁରି ଜଟିଳ, ଆଉ ସେଇଟା ଥିଲା ସିନେମା ହଲ୍ରେ ନିଜ ସ୍ଥାନ ପାଇବାର ଲଢ଼େଇ। ଟିକେ ଭାବନ୍ତୁ ତ, ଗୋଟେ ଫିଲ୍ମ ବହୁତ କଷ୍ଟରେ ତିଆରି ହେଲା, ରିଲିଜ୍ ବି ହେଲା, କିନ୍ତୁ କିଛି ଦିନ ଭିତରେ ହଠାତ୍ ଅନେକ ସିନେମା ହଲ୍ରୁ ଫିଲ୍ମଟି ଗାୟବ ହୋଇଗଲା, କୌଣସି ସ୍ପଷ୍ଟ କାରଣ ନଥାଏ। ଏହି ରହସ୍ୟମୟ ଘଟଣା ହିଁ ଦ୍ୱିତୀୟ ବିବାଦକୁ ଜନ୍ମ ଦେଇଥିଲା। ଏହି ଘଟଣା ପରେ ଅନୁଭବ ମହାନ୍ତିଙ୍କ ଅଭିଯୋଗ ବହୁତ ସ୍ପଷ୍ଟ ଥିଲା। ତାଙ୍କ କହିବା କଥା, ଓଡ଼ିଆ ଫିଲ୍ମକୁ ଜାଣିଶୁଣି ଦବାଇ ଦିଆଯାଉଛି, ବାହାର ଭାଷାର ଡବ୍ ଫିଲ୍ମକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା କେବଳ ଚାରିଧାମର କଥା ନଥିଲା, ବରଂ ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଏକ ପୁରୁଣା ସମସ୍ୟାକୁ ସାମ୍ନାକୁ ଆଣିଥିଲା। ଏତେ ସବୁ ବିବାଦ, ଏତେ ଝଡ଼ ଭିତରେ ଆସନ୍ତୁ ଗୋଟିଏ ମୁହୂର୍ତ୍ତ ଅଟକି ଯାଇ ଦେଖିବା, ଯେଉଁ ଫିଲ୍ମକୁ ନେଇ ଏତେ କଥା, ସେଇ ଫିଲ୍ମର କାହାଣୀ ପ୍ରକୃତରେ କ'ଣ? ଆଉ ଏଇଠି ହିଁ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ଫିଲ୍ମର ନାଁ ଚାରିଧାମ, କାରଣ ଫିଲ୍ମଟି ନିଜେ ଏକ ଆଧ୍ୟାତ୍ମିକ ଯାତ୍ରାର କାହାଣୀ ଉପରେ ଆଧାରିତ। ଯେଉଁ ଫିଲ୍ମ ଆସ୍ଥା ଆଉ ଭକ୍ତିର କଥା କହୁଛି, ଠିକ୍ ସେହି ଫିଲ୍ମକୁ ହିଁ ଧାର୍ମିକ ବିବାଦର ସାମ୍ନା କରିବାକୁ ପଡ଼ୁଛି। ଫିଲ୍ମର କାହାଣୀ ହେଉଛି ଜଣେ ଯୁବକର ଚାରିଧାମ ଯାତ୍ରା, ଯେଉଁଠି ସେ ଭକ୍ତି ଆଉ ଆତ୍ମ ଆବିଷ୍କାରର ରାସ୍ତା ଖୋଜୁଛି। ଫିଲ୍ମର ମୂଳ ଉଦ୍ଦେଶ୍ୟ ଥିଲା ଆଧ୍ୟାତ୍ମିକତାକୁ ଦର୍ଶାଇବା, କିନ୍ତୁ ଫଳ ହେଲା ବିବାଦ। ତେବେ ଆସନ୍ତୁ, ଏହି ଗୋଟିଏ ଘଟଣାରୁ ବାହାରି ଏହାର ପଛରେ ଥିବା ବଡ଼ ପ୍ରସଙ୍ଗଗୁଡ଼ିକୁ ଟିକେ ଦେଖିବା, କାରଣ ଏହା କେବଳ ଗୋଟିଏ ଫିଲ୍ମର କାହାଣୀ ହୋଇ ରହିନାହିଁ। ତେବେ ସଂକ୍ଷେପରେ କହିବାକୁ ଗଲେ, ଏଠି ଦୁଇଟା ଅଲଗା ଅଲଗା ଲଢ଼େଇ ଚାଲିଥିଲା। ଗୋଟିଏ ଥିଲା ଧର୍ମ ଆଉ କଳା ଭିତରେ ଥିବା ସୀମାରେଖାକୁ ନେଇ। ପ୍ରଶ୍ନ ଥିଲା, ଆସ୍ଥାର ବ୍ୟବସାୟୀକରଣ କେତେ ଦୂର ଠିକ୍? ଆଉ ଅନ୍ୟଟି ଥିଲା ଶୁଦ୍ଧ ବ୍ୟବସାୟର। ପ୍ରଶ୍ନ ଥିଲା, ଆଞ୍ଚଳିକ ସିନେମା ନିଜ ମାଟିରେ କେମିତି ତିଷ୍ଠିବା? ତେଣୁ ଶେଷରେ ଏକଥା ସ୍ପଷ୍ଟ ଯେ ଏହା କେବଳ ଗୋଟିଏ ଫିଲ୍ମର କାହାଣୀ ହୋଇ ରହେ ନାହିଁ। ଏହା ଆଧୁନିକ ଭାରତର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି କଳା, ଧର୍ମ, ରାଜନୀତି ଆଉ ଆଞ୍ଚଳିକ ପରିଚୟର ସୂତାଗୁଡ଼ିକ ପରସ୍ପର ସହ ବହୁତ ଜଟିଳ ଭାବରେ ଜଡ଼ିତ। ଆଉ ଏହି ପୁରା ଆଲୋଚନା ଆମକୁ ଗୋଟିଏ ବହୁତ ବଡ଼ ଆଉ ଜରୁରୀ ପ୍ରଶ୍ନ ପାଖରେ ଛାଡ଼ି ଦେଉଛି। ଯେତେବେଳେ କଳା ଆସ୍ଥାକୁ ନେଇ କାମ କରେ, ସେତେବେଳେ ସମ୍ମାନ ଆଉ ଅପମାନ ଭିତରେ ଥିବା ସେହି ସୂକ୍ଷ୍ମ ରେଖାଟିକୁ କିଏ ଆଙ୍କିବ? ଏହାର ଉତ୍ତର ଖୋଜିବା ବୋଧହୁଏ ଆଜିର ସମୟରେ ସବୁଠୁ ଅଧିକ ଜରୁରୀ।